ଚାଷୀ ସମସ୍ୟା ସହ ମଣ୍ଡି ଅବ୍ୟବସ୍ଥା ବଢ଼ାଇଛି ପଦମପୁରର ପାରଦ। ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଧୋକାକୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଲମ୍ବା ସମୟ 22 ବର୍ଷ ରହିଲା ପରେ ଆଉ କ'ଣ କଥା କହିବି। ଚାଷୀ ଆନ୍ଦୋଳନ ଓ ଜିଲ୍ଲା ଦାବି ଭିତରେ ଦାଦନ ଦୁଃଖ ବି କରୁଛି ଘାଇଲା। ବର୍ତ୍ତିବାକୁ ବାଟ ଖୋଜୁଛି ଶାସକ ଦଳ। ଏ ଟଙ୍କାକିଆ ଚାଉଳ ଜଗା ମିଶନ ପିଇବା ପାଣି SHG ମାନଙ୍କୁ ଲୋନ ଏ ଅଞ୍ଚଳର ଯେତେ ଉନ୍ନତି କାମ ହେଉଛି ନବୀନ ପଟ୍ଟନାୟକ ଆଶୀର୍ବାଦ କ୍ରମେ ହେଉଛି। ଦାଦନ ପ୍ରଶ୍ନରେ ନବୀନ ବିକାଶ ଜପ। ଦାଦନ ପ୍ରବଣ ବ୍ଲକରେ କେତେ ବାଟ ଯାଇଛି ବିକାଶର ଗାଡ଼ି। ଗ୍ରାଉଣ୍ଡ ଜିରୋର ବାସ୍ତବତା ବନାମ ନେତାଙ୍କ ବାହସ୍ଫୋଟ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପଦମପୁରର ତାତି ଆଜି ରାତି 8:30।